डियर स्टूडेंट्स, तुम्हार एग्जाम आउ कम दिन रहिला। जदि वोकैबुलरी आउ लैंग्वेज स्टडी रे 10 रु 10 नंबर रखा अच्छे तो वीडियो को लास्ट पर्यंत देख मु कौन कहूँ मन दे शुण देखिब निश्चय तुम 10 रु 10 रही। आमर वोकैबुलरी आउ लैंग्वेज स्टडी केते मार्क पड़े आम जानले ना 10 मार्क पड़े। वोकैबुलरी पड़े 5 मार्क, लैंग्वेज स्टडी पड़े 5 मार्क। सब जाक प्रोज रु ही क्वेश्चन आसी थाए, तेणु यहाँ मन रख जे वोकैबुलरी आउ लैंग्वेज स्टडी जो प्रिपेयर करवा आमर प्रोज जो 5 चैप्टर अच्छी तार क्वेश्चन आंसर रे जो देची वोकैबुलरी आउ लैंग्वेज स्टडी क्वेश्चन ताको आम प्राक्टिस करके निश्चित भाव एग्जाम को जीवा। वीडियो को लास्ट जाए देखा। आउ गोटे कथा मुझे कहीदे आमर 2014 रु 2018 मसीहार आनुआल रे जो वोकैबुलरी आउ लैंग्वेज स्टडी क्वेश्चन पड़ा ताको मुझे वीडियोर एंड आड़ को कहीदेवी को क्वेश्चन तुमको देखेदेवी। तार पीडीएफ तुम्हें डिस्क्रिप्शन बॉक्स रे पाई ताको निश्चित देखिक जीवो, मन रख जमी भी देखिक जीवो कहीं प्रीवियस ईयर रो क्वेश्चन सब जाक न पढ़ले 80% 90% क्वेश्चन ता भितर आसीबो। तेणु भेरी भेरी इंपोर्टेंट से क्वेश्चन गुड़ाक सब, तेणु वीडियो बहुत यूजफुल बहुत इंपोर्टेंट, तेणु आपको जमा भी नेग्लेक्ट करबानी। जिते काम था आगो काम सारी देक आस, कारण एग्जाम ही आगो आमर। वीडियो को लास्ट जाए देखा बारंबार कहूँ तेल आम देखा जे प्रति चैप्टर रु कौन कौन क्वेश्चन पढ़ू को को टाइप रो गोटे गोटे एग्जांपल भी मु तुमको देखे दूची काले तुमरो डाउट रहिबो। तेणु तुम काम होची सही टाइप रो बा सही पैटर्न रो जिते क्वेश्चन अच्छी तुम टेक्स्ट बुक रे किंबा तुम टेस्ट पेपर रे सांगे सांगे तुरंत आज ही प्रैक्टिस कर दे आउ पछकु रख ना कहीं आउ कम दिन रहिला एग्जाम। ताले फास्ट आम देखा ए लेटर टू कॉड रू कौ टाइप क्वेश्चन आसपे सिंगल वर्ड्स कहीदे सब चैप्टर रु सिंगल वर्ड आसपार किंतु बेसी तुम चैप्टर 3 आउ 4 कपिल देव आउ एयर पल्यूशन रु बेसी आसबार अच्छे तथापि आम सब चैप्टर रु देखी जाइए सिंगल वर्ड जमी दे इन सेन्स अफ रईट रंग रईट इट सिंगल वर्ड हूँ कनसाइन सेमती सब बही आम पढ़ीदे। आउ गोटे कथा पे मोर सब चैप्टर रु वोकैबुलरी लैंग्वेज स्टडी क्वेश्चन आंसर मध्य मुझे डिस्कसन कर 5 जाक प्रोज डिस्कसन होती तुम्हें भल भाव देखी से वीडियो को बुझी जाइ जब देखी एवं देखी नियो से प्लेलिस्ट ना हूँ आमर प्रोज प्लेलिस्ट प्रोज सेक्शन। तापर सिंगल वर्ड गला पर नंबर 2 नेम्स ऑफ स्टॉर्म्स इन डिफरेंट पार्ट्स ऑफ द वर्ल्ड आमर डिफरेंट पार्ट्रे जो स्टॉर्म आसे वर्ल्ड आम कौन कहे ए वायलेंट ट्रॉपिकल स्टॉर्म विथ वेरी स्ट्रॉन्ग विंड्स फिल इन द ब्लैंक आंसर हम टाइफून से टाइप जो अच्छे आम पढ़ीदा। नॉन डिफाइनिंग रिलेटिव क्लॉजेस आम इलेक्ट्रिक वर्ड चैप्टर में अच्छे आम बुझीचे केमती एंटीसीडेंट बा नाउन फ्रेज आगे थे केमती हूँ पचर थे केमती हूँ कमा दिया हम नॉन डिफाइनिंग रिलेटिव क्लॉज एग्जांपल देखने आवर इंस्टीट्यूशन इज हाइली पॉपुलर इट वर्क्स फॉर पब्लिक वेलफेयर बहुत सुंदर भाव में मुझे बुझेगी एटि विशेष किसी कहूना से वीडियो तुम्हें देखने निश्चित भाव में बुझीपार कारण 1 मार्क भी तुम्हें इंपोर्टेंट जदि यहाँ भूल हो 1 मार्क तुम कमी। तेणु जदि वीडियो देखिन तो तुरंत जाइए से वीडियो देख वीडियो तुम्हें पाइव जदि तुम्हें सर्च भी मारिदेव वोकैबुलरी ऑफ ए लेटर टू गॉड कि तुम्हें प्रो सेक्शन को जाकि सब जगह वीडियो को देखिक चेक करके थंबनेल को तुम्हें पाइपर ताले आवर इंस्टीट्यूशन इज हाइली पॉपुलर इट वर्क्स फॉर पब्लिक वेलफेयर जेहेतु आवर इंस्टीट्यूशन इट हूँ नाउन फ्रेज बा एंटीसीडेंट सेंटेंस रो स्टार्टिंग रे अच्छी आवर इंस्टीट्यूशन लिखले आगो कमा देले इट वर्क्स फॉर पब्लिक वेलफेयर न लिखी इट बदल रे व्हिच लिखले व्हिच वर्क्स फॉर पब्लिक वेलफेयर कमा इज हाइली पॉपुलर एम प्रैक्टिस कर नहीं थी तुम्हें यूजिंग नेगेटिव्स फॉर एम्फासिस आम केमती एम्फासिस जोर देवा नेगेटिव वर्ड को आगे यूज करुचे सेमती बहुत 3 एग्जांपल देखिए टेस्ट पेपर में तुम्हें निश्चित प्राक्ट करके जीव एग्जाम को द ट्रीज लॉस्ट ऑल देयर लीव्स रीराइट यूजिंग नेगेटिव वर्ड्स नॉट लीव रिमेंड ऑन द ट्रीज बुझेगा आम लेटर टू गॉड देखिले देखा ट्रीज टू डेस्टिनी रू कौन कौन क्वेश्चन आसपार सिंगल वर्ड कही आगुरी रिलीजियस फैनाटिज्म सप्लाई ए सिंगल वर्ड कम्युनलिज्म और बहुत बहरे सब जाक मन रखी जा मेक् सेन्टेन्सेस एमती अच्छे 4-5 मात्र गोटे लिखी वाक्य गठन मेक ए सेन्टेन्स यूजिंग द फ्रेज आज लंग आज द कार विल कीप रनिंग आज लंग आज यू टेक् केयर अफ इट आज लंग आज मैं जेपर्यंत आडभर्ब और आडजेक्टिव क्लज एमती ट्रिस्ट टू डेस्टिन चैप्टर में द बॉय मेट मी इन द लाइब्रेरी आई वाज वेटिंग फॉर हिम देयर जॉइन द पेयर अफ सेन्टेन्सेस यूजिंग एन आडभर्ब और आडजेक्टिव क्लज ताले द बॉय मेट मी इन द लाइब्रेरी देख
ଲାଇବ୍ରେରୀଟା ଅଛି ସେଣ୍ଟେନ୍ସର ଏଣ୍ଡରେ ଆଇ ୱାଜ୍ ୱେଟିଂ ଫର୍ ହିମ୍ ଦେୟାର ତେଣୁ ଦେୟାର ଆଉ ନ ଲେଖି ତା ବଦଳରେ ଆମେ ହୁଆର୍ ଲେଖିଲେ ଆଇ ୱାଜ୍ ୱେଟିଂ ଫର୍ ହିମ୍ ବୁଝିହେଉଛି ନେଗେଟିଭ୍ ପ୍ରିଫିକ୍ସ ବହୁତ ଗୁଡ଼ିଏ ଅଛି ବହିରେ ପ୍ରାକ୍ଟିସ୍ କରିକି ସିଓର ଯିବ ଏକ ମାର୍କ ସୁନିଶ୍ଚିତ ପାଇଯିବ ହି ଇଜ୍ ନଟ୍ ରେସ୍ପନ୍ସିବୁଲ୍ ଫର୍ ହିଜ୍ ଡ୍ୟୁଟି ନଟ୍ ରେସ୍ପନ୍ସିବୁଲ୍ ଜାଣିଛେ ଇରେସ୍ପନ୍ସିବୁଲ୍ ସେମିତି ବହୁତ ଗୁଡ଼ିଏ ଅଛି ନଟ୍ ଅନେଷ୍ଟ ଡିସ୍ଅନେଷ୍ଟ ଇମ୍ପସିବୁଲ୍ ଇଲେଗାଲ୍ ଇଲଜିକାଲ୍ ଏମିତି ସବୁ ପ୍ରାକ୍ଟିସ୍ କରିଦେଇକି ଯିବ ଏଥିରୁ ନିଶ୍ଚିତ ଏକ ମାର୍କ ଆସିବ ବହୁତ ସହଜ ସମସ୍ତେ ଏଟାକୁ ଆନ୍ସର୍ ଦେଇପାରିବେ ତାପରେ କପିଲ ଦେବ ଚାପ୍ଟରରୁ ସିଙ୍ଗିଲ୍ ୱାର୍ଡ଼ସ୍ ଟୁ ସୋ ଆପ୍ରୁଭାଲ୍ ବାଇ କ୍ଲାପିଂ ରାଇଟ୍ ଇଟ୍ ସିଙ୍ଗିଲ୍ ୱାର୍ଡ଼ ଅପ୍ଲଡ୍ ସେମିତି ଗେମିଂ ୱାର୍ଡ଼ ଆମର ଯେଉଁ ଦେଇଛି ଗୋଲ୍ ପଏଣ୍ଟ ବାସ୍କେଟବଲ୍ ସବୁ ଖେଳ ପାଇଁ ପଏଣ୍ଟ କ'ଣ କେଉଁଠି ଖେଳା ହୁଏ ସେମିତି ଦେଇଛି ତାକୁ ମଧ୍ୟ ଆମେ ଦେଖିଦେଇକି ଯିବା ଏକ୍ଜାମ୍ ପୂର୍ବରୁ ୟୁ ସ୍କୋର ଡ୍ୟାସ୍ ଇନ୍ ବାସ୍କେଟବଲ୍ ଗୋଲ୍ସ ଅର୍ ପଏଣ୍ଟସ୍ ଚୁଜ୍ ଦ କରେକ୍ଟ ଆନ୍ସର୍ ଫର୍ ଦ ବ୍ଲାଙ୍କ୍ ଆନ୍ସର୍ ହେବ ପଏଣ୍ଟସ୍ ବହିରେ ଅଛି କିଛି ଅସୁବିଧା ନାହିଁ ବୁଝା ବି ହେଇଛି ବହୁତ ଭଲସେ ତାପରେ ୟୁଜ୍ ଅଫ୍ ନଟ୍ ଓନ୍ଲି ବଟ୍ ଅଲ୍ସୋ ଆଣ୍ଡ୍ ୟୁଜ୍ ଟୁ ନଟ୍ ଓନ୍ଲି ବଟ୍ ଅଲ୍ସୋ ଆଉ ୟୁଜ୍ ଟୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ସରି ଲାଙ୍ଗୁଏଜ୍ ଷ୍ଟଡି କ୍ୱେଶ୍ଚିନ୍ ତେଣୁ କମ୍ବାଇନ୍ କରିବା ପାଇଁ ବା ଜଏନ୍ କରିବା ପାଇଁ ନିଶ୍ଚିତ ପରୀକ୍ଷାରେ ଆସିବ ଦେଖିବ ନିଶ୍ଚିତ ଏହି କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ରେ ପାଇବ 100% ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି ନିଶ୍ଚିତ ଦେଖି ଦେଇକି ଯାଇଥିବ ଦ ଟିଚର୍ ଇଜ୍ ସିନ୍ସିୟର୍ ହି ଇଜ୍ ଅନେଷ୍ଟ କମ୍ବାଇନ୍ ୟୁଜିଂ ନଟ୍ ଓନ୍ଲି ବଟ୍ ଅଲ୍ସୋ କେମିତି ବି କମ୍ବାଇନ୍ କରିବାକୁ ହୁଏ ମୁଁ ବହୁତ ସୁନ୍ଦର ଭାବରେ ବୁଝାଇଛି ତୁମେ ଥରେ ଦେଖିଲେ ନିଶ୍ଚିତ ବୁଝିପାରିବ ସେଇ ଭିଡ଼ିଓ ଯଦି ଦେଖିନ ନିଶ୍ଚିତ ଦେଖ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଦ ଟିଚର୍ ଇଜ୍ ସିନ୍ସିୟର୍ ହି ଇଜ୍ ଅନେଷ୍ଟ କମ୍ବାଇନ୍ ୟୁଜିଂ ନଟ୍ ଓନ୍ଲି ବଟ୍ ଅଲ୍ସୋ ଦ ଟିଚର୍ ଇଜ୍ ନଟ୍ ଓନ୍ଲି ସିନ୍ସିୟର୍ ବଟ୍ ଅଲ୍ସୋ ଅନେଷ୍ଟ ଆଇ ୟୁଜ୍ ଟୁ ଲିଭ୍ ଇନ୍ କୋଲକାତା ଫର୍ 3 ଇୟର୍ସ କରେକ୍ଟ ତ ଏର ଆଇ ଲିଭ୍ଡ ଏଠି କାହିଁକି ହେଲା ନା ଫର୍ 3 ଇୟର୍ସ ଅଛି ସେଥିପାଇଁ ଆମେ ଏଠି ୟୁଜ୍ ଟୁ ଲିଭ୍ କରିପାରିବା ନାହିଁ ପାସ୍ ସିମ୍ପୁଲ୍ ହେବ ଆଇ ଲିଭ୍ଡ ଇନ୍ କୋଲକାତା ଫର୍ 3 ଇୟର୍ସ ସେମିତି ଆଇ ଷ୍ଟଡିଡ୍ ଆଟ୍ ଏ କୋ ଏଜୁକେସନ୍ ସ୍କୁଲ୍ ଆଇ ୟୁଜ୍ ଟୁ ଷ୍ଟଡି ଆଟ୍ ଏ କୋ ଏଜୁକେସନ୍ ସ୍କୁଲ୍ ଷ୍ଟଡିଡ୍ ବଦଳରେ ଆମେ ୟୁଜ୍ ଟୁ ଷ୍ଟଡି କଲେ କମ୍ବାଇନ୍ ଲେଖିନି ଆଉ ୟୁଜ୍ ଟୁ ୟୁଜ୍ କରିବା ପାଇଁ ଏଇଟା ପିଲାମାନେ ଟିକେ ବୁଝିନେବ ତାପରେ ଏୟାର୍ ପଲ୍ୟୁସନ୍ ଏ ହିଡ଼ିନ୍ ମିନାସ୍ ଚାପ୍ଟର୍ରୁ କ'ଣ କ'ଣ ଆସୁଛି ସିଙ୍ଗିଲ୍ ୱାର୍ଡ଼ ଥିଙ୍ଗସ୍ ୟୁଜ୍ ଟୁ ମେକ୍ ସମଥିଙ୍ଗ ସପ୍ଲାଏ ଏ ସିଙ୍ଗିଲ୍ ୱାର୍ଡ଼ ଇନ୍ଗ୍ରିଡ଼ିଏଣ୍ଟସ୍ ଆମେ ପଢ଼ିଛେ ଏଇଟ୍ ଭେରି ଭେରି ନମ୍ବର 2ରେ ଆସୁଛି ରିଲେଟେଡ୍ ୱାର୍ଡ଼ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି ନାଉନ୍ ଅର୍ ଆଡ଼ଜେକ୍ଟିଭ୍ ଅର୍ ଆଡ଼ଭର୍ବ ଭର୍ବ କହିବାକୁ ଦେଇଥାନ୍ତି ରାଇଟ୍ ଦ ନାଉନ୍ ଫର୍ମ ଅଫ୍ ପଲ୍ୟୁଟ୍ ପଲ୍ୟୁଟ୍ ନାଉନ୍ ଫର୍ମ କ'ଣ ପଲ୍ୟୁସନ୍ ସେଇଭଳିଆ ବହିରେ ଦେଇଛି ପ୍ରାକ୍ଟିସ୍ କରିନେବା ମଡର୍ନ ୱାର୍ସ କଜ୍ ଏ ଲଟ୍ ଅଫ୍ ଡ୍ୟାସ୍ ଡେଷ୍ଟ୍ରୟ ଫିଲିଂ ଦ ଗ୍ୟାପ୍ ୟୁଜିଂ ଅ ୱାର୍ଡ଼ ରିଲେଟେଡ୍ ଟୁ ଦ ୱାର୍ଡ଼ ଇନ୍ ବ୍ରାକେଟ୍ ଡେଷ୍ଟ୍ରକ୍ସନ୍ ମଡର୍ନ ୱାର୍ସ କଜ୍ ଏ ଲଟ୍ ଅଫ୍ ଡେଷ୍ଟ୍ରକ୍ସନ୍ ଆର୍ ନାଉନ୍ ଫର୍ମ ପଚାରିଛି ନାଉନ୍ ଫର୍ମ ଏଇଠି ହେବ ଲଟ୍ ଅଫ୍ ଏ ଲଟ୍ ଅଫ୍ ପରେ ତାପରେ ବ୍ଲେଣ୍ଡିଂ ଦେଇଛି ବ୍ଲେଣ୍ଡିଂ ମାନେ ଦୁଇଟା ୱାର୍ଡ଼କୁ ଆମେ କନେକ୍ଟ କରିବା ବହୁତ ଏ 4-5ଟି ଅଛି ସ୍ଲିମ୍ ପ୍ଲସ୍ ଟେଣ୍ଡର୍ ସ୍ପ୍ଲେଣ୍ଡର୍ ଆହୁରି ମଧ୍ୟ ବହୁତ ଏକ୍ସାମ୍ପଲ୍ ଅଛି ଟେଷ୍ଟ ପେପର୍ରେ କେବଳ ବହି ଦେଖି ଦେଇଯିବା କେବଳ ସେତିକି ନୁହଁ ଟେଷ୍ଟ ପେପର୍ରେ ମଧ୍ୟ ବହୁତ ଆଇଡ଼ିଆ ଅଛି କିଛି କ୍ୱେଶ୍ଚିନ୍ ବାହାରୁ ବି ପକାଇପାରେ ତେଣୁ ଆମେ ପ୍ରାକ୍ଟିସ୍ କରି ନେଇଯିବା କିନ୍ତୁ ବହି ଆଗ ଆଡ଼ଜେକ୍ଟିଭ୍ ଫର୍ମ ସେମିତି ଆମର ଅଛି ପାର୍ଟିସିପୁଲ୍ ପ୍ରେଜେଣ୍ଟ ପାର୍ଟିସିପୁଲ୍ ଆଉ ପାଷ୍ଟ ପାର୍ଟିସିପୁଲ୍ ଏୟାର୍ ପଲ୍ୟୁସନ୍ କଜେସ୍ ଡ୍ୟାସ୍ ପ୍ରୋବ୍ଲେମ୍ ବ୍ରିଦିଂ ପ୍ରୋବ୍ଲେମ୍ ଏଇଟା ସବୁ ଦେଖିବ ତୁମେ ସ୍କୋର୍ସ ଗୁଡ୍ ବାଏ ସିଙ୍ଗିଲ୍ ୱାର୍ଡ଼ ଦ ହେଲ୍ଥ ଆଣ୍ଡ ହାପିନେସ୍ ଅଫ୍ ପିପୁଲ୍ ରାଇଟ୍ ଏ ସିଙ୍ଗିଲ୍ ୱାର୍ଡ଼ ୱେଲ୍ଫେୟାର୍ ସେମିତି ଅଲ୍ଦୋ ତୋ କମ୍ବାଇନ୍ କରିବାକୁ ପଡ଼ିପାରେ ଦେ ଆର୍ ସିଷ୍ଟର୍ସ ଦେ ନେଭର୍ ଟକ୍ ଟୁ ଇଚ୍ ଅଦର୍ କମ୍ବାଇନ୍ ୟୁଜିଂ ଅଲ୍ଦୋ ଦେ ଆର୍ ସିଷ୍ଟର୍ସ ଦେ ନେଭର୍ ଟକ୍ ଟୁ ଇଚ୍ ଅଦର୍ କେମିତି ହୁଏ ଆମେ ଏଇଟା ପ୍ରାକ୍ଟିସ୍ କରିଛେ ଇମ୍ପାରେଟିଭ୍ ସେଣ୍ଟେନ୍ସ କରିବାକୁ ମଧ୍ୟ ପଡ଼ିପାରିବ ଦ ଡକ୍ଟର୍ ଆଡ଼ଭାଇଜ୍ ଟିମ୍ ଟୁ ପରେ ଯାହା ଥିବ ତାକୁ ଆମେ କ୍ୟାପିଟାଲ୍ ଲେଟର୍ ଷ୍ଟାର୍ଟ କରି ଲେଖିବା ଟେକ୍ ଦିସ୍ ମେଡ଼ିସିନ୍ ଆଫ୍ଟର୍ 4 ତାହେଲେ ଆମେ ଦେଖିଦେଲେ 5 ଚାପ୍ଟର୍ରୁ 10 ମାର୍କ ପଡ଼ିବ ତେଣୁ ତୁମେ ଜାଣିପାରୁଥିବ ଯେ ପ୍ରତି ଚାପ୍ଟର୍ରୁ ଆମର ଗୋଟେ ଭୋକାବୁଲାରୀ ଆଉ ଗୋଟେ ଲାଙ୍ଗୁଏଜ୍ ଷ୍ଟଡି ପଡ଼ିବ ତେଣୁ ପ୍ରତି ଚାପ୍ଟର୍ 2 ମାର୍କ ଲେଖା 5 ଚାପ୍ଟର୍ 10 ମାର୍କ ବର୍ତ୍ତମାନ ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିଥିଲା ତାକୁ ଆମେ ଦେଖିଦେବା ପିଲାମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପଡ଼ିଛି ଏଇଠି 16 କ୍ୱେଶ୍ଚିନ୍ ଅଛି ତୁମେ ଜାଣିପାରୁଥିବ ସବୁ ଯାହା ଯାହା ମୁଁ ସବୁ କହିଲି ଯେଉଁ ଟାଇପ୍ର ଫିଲ୍ ଇନ୍ ଦ ବ୍ଲାଙ୍କ୍ ହଉ ସିଙ୍ଗିଲ୍ ୱାର୍ଡ଼ ହଉ ରିଲେଟିଭ୍ କ୍ଲଜ୍ ହଉ ଯେକୌଣସି କ୍ୱେଶ୍ଚିନ୍ ଅଦୋ ଅଲ୍ଦୋ ହଉ ବା ନେଗେଟିଭ୍ ପ୍ରିଫିକ୍ସ ଲଗେଇକି ୱାର୍ଡ଼ ହଉ ସବୁ ଏଇଠି ଅଛି ଦେଖ ଆର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ PDF ବି ତୁମେ ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବ ତୁମେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି ତୁମେ କଳ୍ପନା ବି କରିପାରିବନି ତେଣୁ ତୁମେ ଭିଡ଼ିଓକୁ ଲାଷ୍ଟ ଚାହିଁ ଦେଖ ଆଉ ବହୁତ ମାତ୍ରାରେ ସେୟାର୍ କଲେ ହିଁ ଯାଇକି ମୁଁ ପରିଶ୍ରମର ମୂଲ୍ୟ ମୁଁ ପାଇପାରିବି ତାପରେ ଦେଖ ଆହୁରି ବହୁତ କ୍ୱେଶ୍ଚିନ୍ ଏଇସବୁ କ୍ୱେଶ୍ଚିନ୍ 2014 2018 ପର୍ଯ୍ୟନ୍ତ ଆନୁଆଲ୍ରେ ପଡ଼ିଥିଲା 2019 କ୍ୱେଶ୍ଚିନ୍ ମୁଁ ଗୋଟେ ଭିଡ଼ିଓରେ ଡେସ୍କ୍ରାଇବ୍ କରିଦେଇଛି ଅଲରେଡ଼ି ତେଣୁ ଆଉ ଟାଇମ୍ ୱେଷ୍ଟ ନକରି କେବଳ 2014-18 ତୁମେ ଦେଖିପାରୁଥିବ ଏଇଠି ଭିଡ଼ିଓକୁ ତୁମେ ପଜ୍ କରିକି ଦେଖିପାରିବ ଦେଖିପାରୁଛ ଯେମିତି କ୍ୱେଶ୍ଚିନ୍ ସବୁ ପଡ଼ିଛି ପ୍ରିଭିୟସ୍ ଇୟର୍ରେ ଏଇସବୁ କ୍ୱେଶ୍ଚିନ୍ ରିପିଟ୍ ହେବାର ବହୁତ ଚାନ୍ସ ଅଛି ତେଣୁ ଭିଡ଼ିଓକୁ ଜମା ବି ଆମେ ନେଗ୍ଲେକ୍ଟ କରିବାନି ଆର ଆନ୍ସର୍ ବି ମଧ୍ୟ ମୁଁ ତୁମକୁ ଭିଡ଼ିଓ ଏଣ୍ଡରେ ଦେଖାଇଦେବି
ଦେଖ କେମିତି କ୍ୱେଶ୍ଚିନ୍ ପଡ଼ିଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଏହାକୁ ପ୍ରାକ୍ଟିସ୍ କରିକି ଯିବ, ଜମା ବି ଇଏ କରିବନି। ବହୁତ ଟାଇମ୍ ତୁମକୁ ଇଂଲିଶରେ 2-3 ଗ୍ୟାପ୍ ଅଛି, ଜମା ବି ଏହାକୁ ନେଗ୍ଲେକ୍ଟ କରିବାନି। ଆମେ ସମସ୍ତେ ସମସ୍ତେ ପ୍ରାକ୍ଟିସ୍ କରିବା ଏବଂ ଅନ୍ୟମାନଙ୍କୁ ବି କହିବା ପ୍ରାକ୍ଟିସ୍ କରିକି ଯିବା ପାଇଁ। ଦେଖ ଏସବୁ କ୍ୱେଶ୍ଚିନ୍ ତା'ର PDF ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ। ଆଗରୁ ମଧ୍ୟ ମୁଁ ଥରେ ସେୟାର୍ କରିଥିଲି, ତା'ର ଆନ୍ସର୍ ଆସିଯାଉଛି। ଦେଖ ଏଇଟା ହେଉଛି ଏହାର ଆନ୍ସର୍, ଆନ୍ସର୍ର ସ୍କ୍ରିନ୍ସଟ୍ ନେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଆମେ ଏ ଯେଉଁ 69 କ୍ୱେଶ୍ଚିନ୍ ଦେଖିଲେ, ଆଦୌ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ଦେଖିବ ତୁମେ ଏକ୍ଜାମ୍ ଦେଲା ପରେ ହିଁ ମୋତେ କମେଣ୍ଟ କରିବ, ମୁଁ ଆଜି କମେଣ୍ଟ କରିବାକୁ କହୁନି, କାହିଁକିନା ଦେଖିବ କେତେ ମାର୍କ ତୁମର ପଡ଼ୁଛି। ଏଇ ଫାଇଲ୍ଟିକୁ ସେଭ୍ କରି ରଖ, ଏକ୍ଜାମ୍ ପରେ ଦେଖିବ ନିଶ୍ଚୟ କିଛି କ୍ୱେଶ୍ଚିନ୍ ପଡ଼ିଥିବ। ତେଣୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ସବୁବେଳେ ମୁଁ ତୁମ ସହିତ ଅଛି।